Dr. Manoj Kumar Das, Chairman, Dadhichi Group of Institution. ଆଜିର କାର୍ଯ୍ୟକ୍ରମ ସେ କହିବା ପାଇଁ ଚାହୁଁଛି ଯାହା ସେଇଟା ତ ଗର୍ବର କଥା। ପ୍ରଥମ ଥର ପାଇଁ ଉତ୍ତର ଭାରତରେ ସରି ପୂର୍ବ ଭାରତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ଗ୍ରାମାଞ୍ଚଳର ସ୍କୁଲ ଦଧିଚି ପବ୍ଲିକ ସ୍କୁଲ, ଯେଉଁ ସ୍କୁଲ 15 ବର୍ଷ ତଳେ ଗଢ଼ି ଉଠିଥିଲା, ତା ପାଇଁ ଗୋଟେ ସ୍ୱପ୍ନ ସାକାର ହେଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ମାସ୍ ଷ୍ଟୁଡେଣ୍ଟକୁ ନେଇ KG ଟୁ ଷ୍ଟାର୍ଟ କରି 10th ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଗୋଟେ ବ୍ରେନ୍ ସୁପର ଜିନିୟସ୍ କ୍ଲାସ୍ ଗୋଟେ ସୁରୁ କଲି। ଯେଉଁଟା ଆରମ୍ଭ କଲି, ଯେଉଁ କ୍ଲାସ୍ରେ ଯେଉଁ ଶିକ୍ଷାର ମାନେ ଏତେ ପାୱାରଫୁଲ୍, ସେଇଟା ଗୋଟେ ମାନେ ଶିକ୍ଷା ଯେଉଁଥିରେ କି ପିଲାଙ୍କର ବ୍ରେନ୍ ପାୱାର ବଢ଼େଇବା ପାଇଁ, କନ୍ସେନ୍ଟ୍ରେସନ୍ ଲେବୁଲ୍ ବଢ଼େଇବା ପାଇଁ ଏଇଟା ଗୋଟେ ପ୍ରତି ସପ୍ତାହରେ 2 ଦିନ ଲେଖାଏଁ କ୍ଲାସ୍ ରଖିଲି। ଯେଉଁଟାକି ଆମର ଜେନେରାଲି ବଡ଼ ବଡ଼ ସ୍କୁଲ ଯେଉଁ ଅଛି ଆମର ସହରାଞ୍ଚଳରେ, ସେମାନେ ଏ ଜିନିଷ କରିବେନି, କାହିଁକିନା ଆମେ ଟିକେ ଖର୍ଚ୍ଚାନ୍ତ ହୁଏ। ମୁଁ କାହିଁକି କହିଲି ଯେ ସବୁ ପିଲାମାନଙ୍କ ପାଇଁ ଯଦି ସେମାନେ KGରୁ କି ଷ୍ଟାଣ୍ଡାର୍ଡ଼ 1ରୁ ଆରମ୍ଭ କରିବେ ଏଇ କ୍ଲାସ୍, 10ମ ଶ୍ରେଣୀ ପାସ୍ କଲା ପରେ ନେଚୁରାଲି ସେମାନେ 11-12 ପାଇଁ ଯେତେବେଳେ ପ୍ରିପେୟାର କରିବେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପାଇଁ, ସେମାନଙ୍କୁ ଦରକାର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପାଇଁ ଯେତେବେଳେ ଜେଇ ମେନ୍ ଆଡ଼ଭାନ୍ସ ନିଟ୍ ଦେଲାବେଳେ ସେଥିରେ ସବୁ କୋଶ୍ଚିନ୍ ଯେଉଁ ଆସିବ ଆନ୍ସର କରିବା ପାଇଁ, ଯଦି ଏଇ ଯେଉଁ ବ୍ରେନ୍ ସୁପର ମାଇଣ୍ଡ କ୍ଲାସ୍ ଯଦି ଆଟେଣ୍ଡ କରିଥିବେ, କି ସୁପର ମାଇଣ୍ଡର ଯଦି କିଛି କିଛି ଜାଗାରେ ସେମାନେ ଯଦି କ୍ୱାଲିଫାଇ କରିଥିବେ, ନେଚୁରାଲି ସେମାନଙ୍କ ପାଇଁ ଏଇଟା ଗୋଟେ ଇଜି ହେବ। ଲାଇକ୍ ସେମାନଙ୍କୁ ଆମେ ଗୋଟେ ବ୍ଲାଇଣ୍ଡ ଗେମ୍ ଶିଖାଇଛୁ, ଯେଉଁଟା ଆପଣମାନେ ଦେଖିଲେ। ଆଉ ଗୋଟେ ଶିଖାଇଛୁ ତାଙ୍କୁ 1 to 1000 ଟେବୁଲ। ଆଉ ଗୋଟେ ଶିଖାଇଛୁ ସେମାନଙ୍କୁ ସାଇନ୍ସର ଯେଉଁ ବଡ଼ ବଡ଼ ୱାର୍ଡ଼କୁ ମନେ ରଖିବା, କେଉଁ ପେଜ୍ରେ କ'ଣ ଅଛି, ଇଭେନ୍ ଡିକ୍ସନାରୀରେ ବି କେଉଁ ପେଜ୍ରେ କ'ଣ ଅଛି, ସେଇଟା ଗୋଟେ ବି ଭେରି ଇଣ୍ଟରେଷ୍ଟିଂ ସବଜେକ୍ଟ। ଏସବୁ 40 ସେକେଣ୍ଡରେ ପିଲା ଦେଖିବେ, ଇଭେନ୍ ଡିକ୍ସନାରୀ ଜଷ୍ଟ ଓଲଟେଇବେ, 40 ସେକେଣ୍ଡରେ ଓଲଟେଇକି ସେମାନେ କହିବେ କେଉଁ ପେଜ୍ରେ କ'ଣ ଅଛି, ଆପଣମାନେ ପଚାରି ସେ କହିପାରିବେ। ସେମିତି ସାଇନ୍ସ ବୁକ୍ରେ ଆପଣ କହିବେ ଯେ ମାନେ ଲାଇକ୍ ଏମୋବିଆ ଉପରେ କୁହନ୍ତୁ, ସେ କହିବେ କ'ଣ ମାନେ କେଉଁ ପେଜ୍ ଅଛି, କେଉଁ ଚାପ୍ଟର ଅଛି। ନା ନା, ଇଟ୍ସ ଟୋଟାଲି ବ୍ରେନ୍ ଗେମ୍, ଭେରି ସୁପର ମାଇଣ୍ଡ ଗେମ୍। ଆଉ ସେଇଟା ପାଇଁ ଜଷ୍ଟ ଓନ୍ଲି ଇଟ୍ ଇଜ୍ ରିକ୍ୱାୟାର୍ଡ଼ ଲାଇକ୍ ହ୍ୱାଟ୍ ଇଜ୍ ଏ ପ୍ରାଣାୟମ, ଇଟ୍ ଇଜ୍ ଜଷ୍ଟ ଲାଇକ୍ ପ୍ରାଣାୟମ ୟୋଗା ଲାଇକ୍ ଦାଟ୍। ଦିସ୍ ଏକ୍ସଟ୍ରା କରିକୁଲାର ବ୍ରେନ୍ ପାୱାର କ୍ଲାସ୍ ଇଜ୍ ଲାଇକ୍ ଦାଟ୍। ତ ବହୁତ ଭେରି ଭେରି ମାନେ କୌତୁକ ଲାଗିବ, ମାନେ ବହୁତ ଫନି ଲାଗିବ। ବଟ୍ ପିଲାମାନେ ଭେରି ଇଣ୍ଟରେଷ୍ଟ ହେଇକରି ସପ୍ତାହରେ ଗୋଟେ ଦୁଇଟା କ୍ଲାସ୍ କରୁଛନ୍ତି। ସେମାନେ ୟୁଟ୍ୟୁବରେ ବର୍ତ୍ତମାନ ତାଙ୍କ ମାଆମାନେ ଏତେ ଇଣ୍ଟରେଷ୍ଟ ହେଇଛନ୍ତି, ତାଙ୍କ ନିଜ ନିଜର ଛୁଆମାନଙ୍କର ୟୁଟ୍ୟୁବରେ ଗୋଟେ ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଗୋଟେ ସ୍ଲଟ୍ ଛାଡ଼ିଛନ୍ତି।